ଆକାଶ ତୁମ ନୀଳ ସବୁଜରେ ଆକାଶକୁ ତୁମ ଚରଣ କି ପରା ତୁମେ ଶୁଭାବୁ ହଁ ଶିଖାଅ ତୁମ ଭଲ ବାଟ ପଡ଼ା ଦେଖାଅ ତୁମେ ସବୁଠା ରଖଛ ଯୋଜନା ଗତିରେ ନଜନା ଗତିରେ ଆଦନ ଜନି ଜନି Johnny, Johnny, yes, Papa. He gave you go, no, Papa. Telly nice, yes, Papa. Open your mouth, no, Papa. open your mouth Yes, Papa. ha ha open your mouth ha ha Open your mouth, ha, ha, ha. ହଁ Twinkle, twinkle, little dot. How wonder, look out. Over Jodo, Joda, Joda. ମୁଁ ଖାତା ଅଛି କଲରା ଗାଜର କୋବି ଗୋଟାକୁ ଏତିକି ଗୋଟା ଲାଉ ଗୋଟାକ ସେଦିନ ଫୁଲ ରୋଜ ଫୁଲ ଚମ୍ପା ଜେଡେ ପଦ୍ମ ଚଟି ସୁନ୍ଦର ମନ୍ଦାର ପତା ଜିନିଆ ବଗା ଗେଣ୍ଡୁ ଘରେ ରହିଛି ଯାଇକି ବାନାରୁ ଗେଣ୍ଡୁ ଗଛର ସାଇକେଲ ନେଇକି ମେଘ ହେଉଛି ରହିଦିଅନ୍ତେ ପଢ଼ୁନୁ ଖାତା ଅନେଇଲେ ବହି ଦେଖି ସବୁ ଗାଡ଼ି ଦେଇଦେଇଛି ଆସୁ ମାନ ଦେଖି ଟିକେ ଖାତାର କୋଉଠୁ ତାକୁ ସ୍କୁଟି ଆଣି ଛାଡ଼ିଦ ସ୍କୁଟିରେ ତ ଆସିକି ଛାଡ଼ିକି ଯିବ ନା ବାବା କାରରେ ଆସି ଛାଡ଼ିକି ଯିବି ତ ବାବା ହଁ କାରରେ ଖୁସି ଆସିବ ତୁ ଆସିବୁ ତୁ ଛାଡ଼ିଦେଇ ସେ ବାପା ଝିଅ ଯିବ ତୁ ତ ରହିବୁ गुडू जीवनी तू गुडे जीव बाबा अब से जो जीबे मत नहीं कि जीबे मुंगे तो नहीं कि जीबा दमन
ପୁରା ଯିବେନି କ୍ୟାନ୍ସଲ୍ ହେଲା ସେ ଯିବେନି ବୋଉ ଚାଲି ପାରିବନି ମୋ ମନା କଲା ଯିବେନି କିଏ ଯିବ ତୁ ଯିବୁନି ପୁରା ଖୁସି ଏଠିକି ଦୟାବ ହାତ ଯୋଡ଼ିକି କହନ୍ତି କୁହାଡ଼ି ଜଳ ଟଳବ ମଗିରି ଆକାଶ ତୁମ ବିଳାସ ପୁଟାଳେ ପ୍ରକାଶ ତୁମ ଜଳନ କେବଳ ପକଟି ଦିଅ ବୁକରେ ଝାସ ଚୁକଟି କୁବ କବଟ ଛୋବାବ ଯାହାର ତାଙ୍କୁ ଦୁରୁମୁ କଡ଼ଇ जुआड़ ऐसे फोन कोला देव मैं छड़ गुड़ सागा पर बेंचटी नव ସେଥିରେ ନାହିଁ ପୁରା ଏଇଟା ଲେଖୁନୁ ସେଥିରେ ପୁରା ଫୁଲ ହେଇଗଲା ସେ ଖାତାରେ ସେ ଖାତାରେ ଫୁଲ ହେଇଗଲା ଜାଗା ନାହିଁ ହସ୍ତାକ୍ଷର ଲେଖୁ କିଏ ରାଜୁ ସାର୍ ଦସ୍ତଖତ କରୁଛନ୍ତି ଦାଦା ରାସରେ ଦସ୍ତଖତ କରୁଛନ୍ତି ରାସରେ ଲେଖିଦେବି ବାବା ना मूले कीजिए ନାଲି ପେନ୍ ନାଲି ସିଏ କାଲି ଲେଖୁନା ହସ୍ତାକ୍ଷର ଲେଖୁଛୁ ଗଦୁଣି ସ୍କୁଲ ଯାଉନି ସ୍କୁଲ ଗଲେ କେତେ ସାର୍ ଦେଖତେ ଆଉ ସାରେ ଡକେଇ ପଠଉଛନ୍ତି ବା ବୋଉନି ନା କ'ଣ ଦେଇଛନ୍ତି ଭଲ ନାଟି ଦେଇଛନ୍ତି ଏଇଟା ପକେଇଲି ଏଇଟା କାଟିଦି ସୁଟି ଆଇ ତାପରେ କ'ଣ ବା ତ ନା କଣ୍ଢେଇ ନା ବା କଣ୍ଢେଇଟା ମତେ ଡାକୁଛନ୍ତି ସାର୍ ତାକୁ ଡାକିବେ କଣ୍ଢେଇ କାଟୁନୁ ନା ଏଇଟା ଅଛି ବା ଚରେ ନା ମୋର ଗୋଟେ କ'ଣ ବା ମେଡି ନା କ'ଣ ଚେମେଡ଼ି ନା ମେଡି ମେଡି ହୁଁ ରମଦାନ ସାର୍ ଡାକୁଛନ୍ତି ମେଢି ରମଦାନ ସାର୍ ଡାକୁଛନ୍ତି ଖେଳ ହେଲାନି ମେଢି चेमेड़ी हाँ मुझे जाकर ठीक है चेमेड़ी ମେଢି ରାସ୍ତା ଡାକୁଛନ୍ତି ମେଢି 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 ना चेमेड़ी ହଁ ସେ ରାଜୁ ସାର୍ ଡାକୁଛନ୍ତି ଆମେ ଏଇଟା ସାର୍ ବୋଲେ ତ ଆମର ଗୋଟେ ଖୋଲା ହେଇଛି କି ୟୁଟ୍ୟୁବ୍ ମୁଁ କହିଲି ହଁ ସାର୍ ଖୋଲା ହେଇଛି डोरो खानी बांती हो जरा এইটা কোন না আপুল এটা এটা ডালিম্ব এটা কমলা এটা বিলেই এইটা বিলেই কিয়া ক্যাটে ওহ ମୁଁ ବିଲେଇ କହିଲି ହେଲାନି କ୍ୟାଟ୍ এইটা এটা ଟମାଟୋ লিচু লিচু এ ফর আপুল এইটা এ A for apple, G for ball, G for cat, G for dog, G for elephant. ମାମା ଆଠୁ ପଢ଼ା ଶିଖି ଯାଇ ତାକୁ ତ ପିଲାଙ୍କୁ ପଢ଼େଇବି ହାଁ ତୁ ଏମିତି ପଢ଼େଇ ପାରୁଛୁ ତ ପଚାରିଲୁ ଏମିତି ପଢ଼ିପାରୁଛୁ ଏମିତି ପଢ଼େଇ ପାରୁଛୁ ପିଲାମାନଙ୍କୁ ଦେଖିଲୁ ଖେଳ ହେଲାଣି